ଅଲୌକିକ ମା ସିଦ୍ଧକାଳୀ ମନ୍ଦିର, ସେ ସର୍ବବ୍ୟାପୀ, ଯେତେବେଳେ ଡାକ ଯେଉଁଠି ଡାକ ସେ ଓ କରନ୍ତି। ମାଙ୍କ ଦର୍ଶନ ପାଇଁ ଏଠି ନୀତି ଲୋକଙ୍କ ଭିଡ଼ ଜମେ। କେନ୍ଦୁଝର ପୁରୁଣା ସହର ସିଦ୍ଧମଠରେ ରହିଛି ଏହି ଅଲୌକିକ ମା ସିଦ୍ଧକାଳୀଙ୍କର ମନ୍ଦିର। ଏଠାରେ ଶିକୁଳିରେ ବନ୍ଧା ହୋଇଛନ୍ତି ମା ସିଦ୍ଧକାଳୀ। 800 ବର୍ଷର ପୁରୁଣା ମନ୍ଦିରରେ ମା ସିଦ୍ଧକାଳୀ ପୂଜା ପାଇ ଆସୁଛନ୍ତି। କିମ୍ବଦନ୍ତୀ କହେ ଜଣେ ସିଦ୍ଧ ବାବା ଏଠାରେ ସିଦ୍ଧକାଳୀ, ସିଦ୍ଧ ଜଗନ୍ନାଥ ଓ ସିଦ୍ଧ ହନୁମାନଙ୍କର ମନ୍ଦିର ସ୍ଥାପନ କରିଥିଲେ। ଉଗ୍ର ସ୍ୱଭାବ ଯୋଗୁଁ ସିଦ୍ଧକାଳୀଙ୍କୁ ଶିକୁଳିରେ ବନ୍ଧାଯାଇଥିବା ବିଶ୍ୱାସ କରାଯାଏ। ଅତ୍ୟନ୍ତ ପ୍ରତ୍ୟକ୍ଷ ଦେବୀ ସିଦ୍ଧକାଳୀ ଭକ୍ତର ମନବାଞ୍ଛା ପୂରଣ କରନ୍ତି ବୋଲି ବିଶ୍ୱାସ ରହିଛି। ମା ତ ସର୍ବଜ୍ଞ, ସବୁକିଛି ମା। ଏଠିକାର କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା। ମାନେ ଶୁଣିବାକୁ ମିଳେ ରଜାଙ୍କର ଇଷ୍ଟ ଦେବୀ ମା ସିଦ୍ଧକାଳୀ। କିମ୍ବଦନ୍ତୀ କୁହନ୍ତି ଜଣେ ସିଦ୍ଧ ବାବା ଯିଏ ଥିଲେ, ଯିଏ ହିଁ ମଠ ହିଁ କରିଥିଲେ, ସିଏ ମା ପଳେଇ ଯାଉଥିଲେ। ପଳେଇ ଯାଉ ମାଆଙ୍କୁ ଆଉ କିଏ ବାନ୍ଧିପାରିବ? ସିଏ ମାଆଙ୍କ ଭକ୍ତ ଥିବାରୁ ମାଆଙ୍କୁ ଗୋଟେ ଅଛି, ଗୋଟେ ଜଞ୍ଜିରରେ ବାନ୍ଧିଥିଲେ ଅଛନ୍ତି ଆଉ। ଏଠି ସମସ୍ତେ ଆମ କେନ୍ଦୁଝରଗଡ଼ର ସମସ୍ତେ ଆସନ୍ତି, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ମା କେବେ ମନା କରନ୍ତିନି, ତାଙ୍କ ଦ୍ୱାରମୁଖକୁ ଯିଏ ଆସିଛି ତାଙ୍କ ଦ୍ୱାରୁ କେହି ଖାଲି ହାତରେ ଯାଇନାହାନ୍ତି ଆଜି ପର୍ଯ୍ୟନ୍ତ। ଆଉ ମା ହେଉଛି ଉଗ୍ର ରୂପ ଧରନ୍ତି, କିନ୍ତୁ ମାଆଙ୍କ ଉଗ୍ର ରୂପ ଆମ ପାଇଁ ବହୁତ ଆଶୀର୍ବାଦ। ମାଆଙ୍କ ପାଇଁ ଆମେ ମାଆଙ୍କୁ ଆମେ କିଭଳିଆ ତାଙ୍କ ଗୁଣ ଗାନ କରିବୁ ଆମେ କିଛି ଜାଣିପାରୁନୁ, କାରଣ ମା ହେଉଛି ଓ କଲେ ବି ଘରେ ଥାଇକି ଓ କଲେ ବି ସେ ଶୁଣନ୍ତି। ଏଠାରେ ମାଆଙ୍କର ପ୍ରତ୍ୟେକ ଦିନ ଯଥାରୀତି ପୂଜାର୍ଚ୍ଚନା କରାଯାଏ। କାଳୀ ପୂଜା ଅବସରରେ ସକାଳୁ ଅବକାଶ, ଷୋଡ଼ଶ ଉପଚାର ପୂଜା, ଚଣ୍ଡିପାଠ ସହ ଯଜ୍ଞ ଆଦି ଅନୁଷ୍ଠିତ ହୋଇଥାଏ। ଏହାପରେ ମା ସିଦ୍ଧକାଳୀଙ୍କ ନିକଟରେ ଅନ୍ନପ୍ରସାଦ ଭୋଗ ଲାଗି ହୋଇଥାଏ। ମା ହେଉଛନ୍ତି ସର୍ବବ୍ୟାପୀ। ମାଆଙ୍କ ବିଷୟରେ ଆମେ କ'ଣ ଯେ କହିବୁ ନା କ'ଣ ଯେ ଅଧିକ ଜାଣିଛୁ। ମା ହେଉଛନ୍ତି ଯେତେବେଳେ ମାଆଙ୍କୁ ଡାକ, ଯେତେ ଯେଉଁଠି ଡାକ, ଯେମିତି ଡାକ, ମା ସବୁବେଳେ ଆହା କରିକି ଓ କରିକି ଅନେଇଥାନ୍ତି। ମୋ ଭକ୍ତଙ୍କୁ ମା ସବୁବେଳେ କହନ୍ତି, ଚାହିଁଥାନ୍ତି ମା ଅଷ୍ଟଭୁଜା, ମା ଉଗ୍ର ରୂପ ଧରି। କିନ୍ତୁ ଆମେ ଜାଣିବା ଭିତରେ ବି ଜାଣିନାହୁଁ ଯେ କେବେ ମା ଉଗ୍ର ହେଇ ଏ ଅଞ୍ଚଳ କିମ୍ବା ଜିଲ୍ଲାର ହଉ କିମ୍ବା ଓଡ଼ିଶାର ହଉ କୌଣସି କ୍ଷତି କରିବା ଆମେ ଜାଣିନାହୁଁ। ଇଏ ବହୁତ ପ୍ରତ୍ୟକ୍ଷ ଆଜ୍ଞା। ବାପା ଜେଜେବାପା ସବୁବେଳେ କହନ୍ତି, ରଜା ଯେତେବେଳେ ଯୁଦ୍ଧ କରିତେ ଯାଏ ଏ ମାଆଙ୍କୁ ଦର୍ଶନ କହିଲାକୁ ଆଜ୍ଞା ଦେହ ଶୀତଉଛି ଆଜ୍ଞା, ଏ ମାଆଙ୍କୁ ଡାକିଦେନେ ଆଜ୍ଞା ମନସ୍କାମନା ପୂର୍ଣ୍ଣ ହୁଏ। ଆଜି ବି ଯେଉଁ ମୁଁ ବିଜୟର ଟୀକା ପିନ୍ଧିଛି, ଏ ମା ସିଦ୍ଧକାଳୀଙ୍କର ମୋ ପ୍ରତି ଆଶୀର୍ବାଦ ଅଛି ଆଜ୍ଞା। କାଳୀ ପୂଜା ଅବସରରେ ଦୂରଦୂରାନ୍ତରୁ ଭକ୍ତମାନେ ସିଦ୍ଧକାଳୀ ପୀଠକୁ ଆସି ପୂଜାର୍ଚ୍ଚନା କରି ମାଆଙ୍କର ଆଶିଷ ଲାଭ କରିଥାନ୍ତି। କେନ୍ଦୁଝରରୁ ମାଷ୍ଟର ଶ୍ରୀରାମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।